ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବାବା ମୁକ୍ତେଶ୍ୱର, ଜଗତ ଜନନୀ ମା କନକ ଦୁର୍ଗା ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କର ପ୍ରାୟତଃ ଫୋନ୍ କଲ୍ ଆସେ, ସେମାନେ ବସବାସ କରୁଥିବା ଗୃହଟି ସେମାନଙ୍କୁ ସୁଟ୍ କରୁନି। ସେ ଗୃହ ମଧ୍ୟରେ ନାନାଦି ପ୍ରକାରର ଅଶାନ୍ତି, ଅନାଟନ, ଦୁଃଖ, କଷ୍ଟ, ପୀଡ଼ା, ବୈବାହିକ କଷ୍ଟ, ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ଅଶାନ୍ତି, ପିଲାମାନଙ୍କର ବିବାହରେ ବିଳମ୍ବ, ଏମିତି ନାନାଦି ପ୍ରକାରର ଦୁଃଖ, କଷ୍ଟ, ରୋଗ ଯନ୍ତ୍ରଣା ସହ ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ପୀଡ଼ିତ ରହୁଛନ୍ତି। ଦର୍ଶକ ବନ୍ଧୁ, ଗୃହାରମ୍ଭ ପୂର୍ବରୁ ମୁଁ ପ୍ରତ୍ୟେକ ପ୍ରୋଗ୍ରାମରେ ଆପଣଙ୍କୁ କହିଛି ଯେ ଆପଣ ଗୋଟିଏ ଘରଟିଏ ନିର୍ମାଣ କରୁଛନ୍ତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି, ଜଣେ ବାସ୍ତୁବିଦଙ୍କୁ ଦେଖାନ୍ତୁ, ତାପରେ ଘରଟିଏ ନିର୍ମାଣ କରନ୍ତୁ। ଏବଂ ବାସ୍ତୁବିଦ ଯଦି ଗୋଟିଏ ବାସ୍ତୁବିଦଙ୍କର କଥା ଆପଣଙ୍କୁ ଠିକ୍ ଲାଗୁନି, ବିଭିନ୍ନ ବାସ୍ତୁବିଦଙ୍କ ସହ ପରାମର୍ଶ କରନ୍ତୁ। କାରଣ ଆପଣ ଘରଟିଏ 100 ବର୍ଷ ପରମାୟୁ ପର୍ଯ୍ୟନ୍ତ କରୁଛନ୍ତି, 50-60 ବର୍ଷରୁ ଉର୍ଦ୍ଧ୍ୱ ସମୟ ସୀମା ପର୍ଯ୍ୟନ୍ତ ଘରର ରହୁଛି। ଭାଗପତ୍ରରେ ଯେତେବେଳେ ଗୋଟେ ପରମାୟୁ ଗୃହର କଷାଯାଉଛି, 100 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ଗୃହର ପରମାୟୁ ରହିଛି। ତେଣୁ ଆପଣ ଦିନେ ଦୁଇ ଦିନ ପାଇଁ କୌଣସି ପ୍ରକାରର ଘର ନିର୍ମାଣ କରୁନାହାନ୍ତି। ତେଣୁ ଘର ନିର୍ମାଣ କରିବା ପୂର୍ବରୁ ଆପଣ 5 ଜଣ ବାସ୍ତୁବିଦଙ୍କ ପରାମର୍ଶ ନିଅନ୍ତୁ। ଯେଉଁ ବାସ୍ତୁବିଦଙ୍କର ପରାମର୍ଶ ଆପଣଙ୍କୁ ଉତ୍ତମ ଲାଗିବ ଏବଂ ଆପଣ ଅନୁଭବ କରିବେ ଯେ ନାହିଁ, ଏହା ବାସ୍ତୁଭିତ୍ତିକ ତଥ୍ୟ ଏବଂ ଏ ପଣ୍ଡିତଙ୍କ କଥାଟି ଉତ୍ତମ, ତେବେ ତାଙ୍କ କଥାରେ ପରିଚାଳିତ ହୋଇ ଆପଣ ଘରଟି ନିର୍ମାଣ କରନ୍ତୁ। କୌଣସି ସ୍କେଚକୁ ଆଧାର କରି, କୌଣସି ସ୍କେଚକୁ ଆଧାର କରି କଦାପି ଆପଣ ବାସ୍ତୁରେ ଗୃହ ନିର୍ମାଣ କରନ୍ତୁ ନାହିଁ। କାରଣ ଆର୍କିଟେକ୍ଚର ସେକ୍ସନରେ ସମ୍ପୂର୍ଣ୍ଣ ବାସ୍ତୁ ନାହିଁ। ଯଦି କୌଣସି ଆର୍କିଟେକ୍ଚର ମିତ୍ର ବାସ୍ତୁଭିତ୍ତିକ ଜ୍ଞାନ ଆହରଣ କରି ନିଜର ନକ୍ସା ପ୍ରସ୍ତୁତ କରୁଥାନ୍ତି, that's better, ତାହା ଉନ୍ନତ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପ୍ରାୟତଃ ଯେଉଁମାନେ ବାସ୍ତୁ ଶାସ୍ତ୍ରୀ, ସେମାନଙ୍କ ପାଖରେ ମଧ୍ୟ ଆପଣଙ୍କର ନ୍ୟୁ ମ୍ୟାପ୍ ପ୍ରସ୍ତୁତ ହେଉଛି, ନ୍ୟୁ ଡିଜାଇନର ମ୍ୟାପ୍ ପ୍ରସ୍ତୁତ ହେଉଛି। ତେଣୁ ଆପଣ ସଦାସର୍ବଦା ଉତ୍ତମ ବୁଝାମଣାରେ ଗୃହଟିଏ ନିର୍ମାଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଘର ନିର୍ମାଣ କରିବା ପୂର୍ବରୁ ଆପଣ ଯଦି ବାସ୍ତୁ ପ୍ରତି ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦେଇଥାନ୍ତେ, କଦାପି ଆପଣଙ୍କ ବାସ୍ତୁରେ ଅଶୁଭ ପ୍ରଭାବ ଆସିନଥାନ୍ତା, ଅଶୁଭ ଫଳ ଆପଣ ପ୍ରାପ୍ତ କରିପାରିନଥାନ୍ତେ। ତେଣୁ ସେଥିପାଇଁ କ'ଣ କରିବେ ଉପାୟ? ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, କୌଣସି ଲୋନ୍ ବଗେରା କରି ଘରଟିଏ ନିର୍ମାଣ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଘରକୁ ଭାଙ୍ଗିବା ତାଙ୍କ ପାଇଁ ସମ୍ଭବପର ନୁହେଁ କି ସେ ଘରର ଡିଜାଇନକୁ ଚେଞ୍ଜ କରିବା ସେମାନଙ୍କ ନିକଟରେ ସମ୍ଭବପର ନୁହେଁ। ତେଣୁ କ'ଣ ରହିଛି ସହଜ ଏବଂ ସରଳ ବାସ୍ତୁ ପ୍ରତିକାର, ଯେଉଁ ପ୍ରତିକାର କରିବା ଦ୍ୱାରା ବ୍ୟକ୍ତିବିଶେଷ ଅଧରୁ ଅଧିକ ଶୁଭଫଳ ପ୍ରାପ୍ତ କରିବାର ସକ୍ଷମ ହୋଇପାରିବ? ତେବେ ଦର୍ଶକ ବନ୍ଧୁ, ବିଘ୍ନରାଜ ଗଣପତିଙ୍କର ଦୁଇଟି ବିଗ୍ରହ ପ୍ରାୟତଃ ଦେଖିବାକୁ ମିଳେ। ଅନେକ ବିଗ୍ରହ ରହିଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ, ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଘ୍ନହର୍ତ୍ତା ବିଘ୍ନକର୍ତ୍ତା ଗଜବକ୍ତ୍ର ଗଜାନନ ଗଣପତି, ଗଣଶ୍ରେଷ୍ଠ ଗଣନାୟକ ବିଘ୍ନରାଜ ଗଣେଶଙ୍କର ଫଟୋଚିତ୍ର ଗୋଟିଏ କଲେକ୍ସନ୍ କରିବେ। ଏବଂ ଯେଉଁ ଫଟୋଚିତ୍ର କଲେକ୍ସନ୍ କରିବେ, ଯଦି ଆପଣ ମାର୍ବଲର ଆଣନ୍ତି ବା ପଥରର ଆଣନ୍ତି, ମୁଗୁନି ପଥରର ଆଣନ୍ତି, ଯାହା ଆପଣ କଲେକ୍ସନ୍ କରିପାରିବେ, ଦକ୍ଷିଣ ଶୁଣ୍ଢ ଥିବା ଗୋଟିଏ ଗଣପତିଙ୍କର ବିଗ୍ରହ ଆପଣ କଲେକ୍ସନ୍ କରିବେ ଏବଂ ସେ ବିଘ୍ନରାଜ ଗଣପତିଙ୍କୁ ସ୍ଥାପନ କଲାବେଳେ ପୂଜାବିଧିରେ ସ୍ଥାପନ କରିବେ ଏବଂ ଘରର ମୁଖ୍ୟ ଦ୍ୱାରର ବାହାର ପଟେ ବିଘ୍ନହର୍ତ୍ତା ଗଣପତିଙ୍କୁ ସ୍ଥାନ ଦେବେ। ପ୍ରତ୍ୟେକ ଦିନ ଯଦି ଆପଣ ପାରନ୍ତି, ଦୁବ ଗୋଟିଏ କେରା ଯଦି ଦେଇପାରିବେ ତାହେଲେ କେରାଏ ଦୁବ ଦେବେ, ନଚେତ୍ ଗୋଟିଏ ଲାଲ ଫୁଲ ଏବଂ ଗୋଟିଏ ଦୁବ ଏବଂ ଗୋଟିଏ ବଦରିକା ପତ୍ର ଅର୍ଥାତ୍ ବରକୋଳି ପତ୍ର। ଏବଂ ଯେତେବେଳେ ଆପଣ ପ୍ରଭାତ ସମୟରେ ଆପଣଙ୍କ ଗୃହର ଯେକୌଣସି ବ୍ୟକ୍ତିବିଶେଷ ମଧ୍ୟ କରିପାରିବେ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ। ତେଣୁ ଗଣନାଥଙ୍କୁ ସ୍ମରଣ କରିବେ ଏବଂ ଆପଣଙ୍କ ଗୃହ ପ୍ରତି ଆସୁଥିବା ଅଧରୁ ଅଧିକ ବିପଦ ନିଶ୍ଚିତ ଭାବରେ ଟଳିଯିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଯଦି ପିଲାମାନଙ୍କର ବିବାହରେ ବିଳମ୍ବ ହେଉଥାଏ, ତାହେଲେ ବିବାହ ଘଟିବ। ଯଦି ବାରମ୍ବାର ଦୁର୍ଘଟଣା ହେଉଥାଏ, ଅର୍ଥଜନିତ ସମସ୍ୟା ଲାଗି ରହୁଥାଏ, ପାରିବାରିକ ଅଶାନ୍ତି ସୃଷ୍ଟି ହେଉଥାଏ, ସେଥିରୁ ନିଶ୍ଚିତ ଭାବରେ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣ ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ବାସ୍ତୁବିଷୟକ କୌଣସି ପ୍ରକାରର ତଥ୍ୟ ଆପଣଙ୍କର ଆବଶ୍ୟକ, ଜାଗା ଦେଖାଇବା ପାଇଁ ଚାହୁଁଛନ୍ତି ବା ନୂଆ ନକ୍ସାଟିଏ ପାଇବା ପାଇଁ ଚାହୁଁଛନ୍ତି, ବାସ୍ତୁରେ ଆପଣ ଘର କରିବା ପାଇଁ ଶୁଭ କି ଅଶୁଭ ଜାତକ ପରାମର୍ଶ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।